ଶରୀରର ଇମ୍ୟୁନିଟି ସିଷ୍ଟମକୁ ଦୁର୍ବଳ କରିଥାଏ ମଇଦା, ତାହା ସହ ଶରୀରକୁ ପହଞ୍ଚାଇଥାଏ ଅନେକ କ୍ଷତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ପ୍ରତିଦିନର ଜୀବନଶୈଳୀ ମଧ୍ୟରେ ଆମ୍ଭେ ଅନେକ ପ୍ରକାର ଚଟପଟା ଖାଦ୍ୟ ଖାଇଥାଉ। ବାହାରେ ସବୁବେଳେ ମଇଦାରେ ଖାଦ୍ୟ ତିଆରି ହୋଇଥାଏ। ସିଙ୍ଗଡ଼ା, ଚାଉମିନ୍, ପାସ୍ତା, ଜିଲାପି ଇତ୍ୟାଦି ଖାଦ୍ୟ ସାମଗ୍ରୀ ମଇଦାରେ ତିଆରି ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ମଇଦା ପାଇଁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ? କେବଳ ହାନିକାରକ ନୁହେଁ, ବରଂ ଅନେକ ରୋଗ ମଧ୍ୟ ଉତ୍ପନ୍ନ କରିଥାଏ। ଏଥିରେ ଫାଇବର କିମ୍ବା ପୌଷ୍ଟିକ ତତ୍ତ୍ୱ ବିଲକୁଲ ମଧ୍ୟ ନଥାଏ। ଅତ୍ୟଧିକ ମଇଦା ଖାଦ୍ୟ ଖାଉଥିବା ବ୍ୟକ୍ତିଙ୍କ କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦିଏ। ମଇଦା ଶରୀରରୁ ହାଡ଼କୁ ମଜବୁତ କରୁଥିବା କ୍ୟାଲସିୟମକୁ ଶୋଷି ନିଏ। ଏହା ଛଡ଼ା ମଇଦା ଖାଦ୍ୟ ପ୍ରସ୍ତୁତ କରିବା ବେଳେ ସେଥିରୁ ପ୍ରୋଟିନ୍ ଶେଷ ହୋଇଯାଏ, ଯାହା ଏସିଡ଼ିଟି ସୃଷ୍ଟି କରିଥାଏ। ମଇଦା ଜିନିଷ ଖାଇଲେ ଅଳ୍ପ ଦିନ ମଧ୍ୟରେ ଶରୀରର ଓଜନ ବଢ଼ିଯାଇଥାଏ। ଏହା ଛଡ଼ା କୋଲେଷ୍ଟ୍ରୋଲ ସ୍ତର ବଢ଼ିବା ସହ ରକ୍ତରେ ଟ୍ରାଇଗ୍ଲିସେରାଇଡ୍ ମଧ୍ୟ ବଢ଼ିଯାଏ। ଓଜନ କମାଇବାକୁ ଚାହୁଁଥିଲେ ମଇଦାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମଇଦା ଖାଇବା ଯୋଗୁଁ ଅନେକ ସମୟରେ ପେଟ ଖରାପ ହୋଇଥାଏ। ମଇଦା ଖାଇବା ଯୋଗୁଁ ଡାଇବେଟିସ୍ ମଧ୍ୟ ବଢ଼ିଯାଇଥାଏ। ମଇଦା ଶରୀରରେ ବ୍ଲଡ଼ ସୁଗାର ସ୍ତର ବଢ଼ାଇଥାଏ, ଏଥିପାଇଁ ଶରୀରରେ ଇନ୍ସୁଲିନ୍ ବଢ଼ିଯାଏ। ମଇଦା ଖାଇବା ଯୋଗୁଁ ମଧ୍ୟ ହୃଦ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ବଢ଼ିଯାଏ। ମଇଦା ନିୟମିତ ଖାଇବା ଯୋଗୁଁ ଶରୀରର ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ହୋଇଯାଏ।